ଜୟ ଜଗନ୍ନାଥ ନମସ୍କାର। ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତଙ୍କର ମଙ୍ଗଳ ହେଉ ଏହା ସମସ୍ତେ ଚାହିଁଛନ୍ତି। ଆଜି ମହାପ୍ରଭୁ ଭକ୍ତଙ୍କ ସାଙ୍ଗେ ଲୀନ ହେବାକୁ ଆସିଛନ୍ତି। ଗୋଟିଏ ମାତ୍ର ଏଠି ଦୁଃଖ ରହିଗଲା, ସୂର୍ଯ୍ୟାସ୍ତ ପରେ ଜୋର ଜବରଦସ୍ତି କାହିଁକି ମହାପ୍ରଭୁଙ୍କୁ ଟଣାଯାଉଛି। ନବଦିନାତ୍ମକ ଯାତ୍ରା, ମହାପ୍ରଭୁ ଯୁଗେ ଯୁଗେ ସବୁବେଳେ ବାହାରେ ଭକ୍ତମାନଙ୍କ ସାଙ୍ଗେ ରହିଛନ୍ତି। ଯେଉଁମାନେ ଆଜି ଏତେ ପଇସା ଖର୍ଚ୍ଚ କରି ଆସିଛନ୍ତି, କିଏ ଯିବେ କିଏ ରହିବେ, ସକାଳେ ଟାଣିବେ ପ୍ରଶାସକ କ'ଣ ଦିନକରେ ଲଗେଇଦେଲେ କିଛି ବାହାବା ପାଇବେ, ସୁନା ମୁକୁଟ ପାଇବେ, ସେମିତି ନାହିଁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମହାପ୍ରଭୁ ଯଦି ଚାହୁଁନାହାନ୍ତି ଯିବା ପାଇଁ, ଆମେ ତାକୁ ଜୋର ଜବରଦସ୍ତି କ୍ଷମତାର ଅପବ୍ୟବହାର କରି ଲାଇଟ୍ ଲଗେଇ ସୂର୍ଯ୍ୟାସ୍ତ ପରେ ଟାଣିବା ସ୍କନ୍ଦ ପୁରାଣ ଏବଂ ଶାସ୍ତ୍ର ବିରୋଧୀ। ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ହିଁ ରଥଯାତ୍ରା ହେବ, ଭଲ ଶୀତ ଦିନ ବି ହେଇପାରିଥାନ୍ତା। ମହାଭାରତ ଯୁଦ୍ଧ ମଧ୍ୟ ସୂର୍ଯ୍ୟାସ୍ତ ପରେ ବନ୍ଦ ହୁଏ। ଗୋଟେ ନିୟମ ରହିଛି, ଗୋଟେ ପରମ୍ପରା ରହିଛି ଆମ ହିନ୍ଦୁ ଧର୍ମରେ, ଯାହାକୁ ମାନିକିରି ଆମେ ସେ ନିୟମଟାକୁ, ସେ ପରମ୍ପରାଟାକୁ, ସେ ନୀତିଟାକୁ ଆମେ ବଜାୟ ରଖିଲେ ହିଁ ଏଇଠି ହିଁ ଆମର ଧାର୍ମିକ ଚିନ୍ତାଧାରା। ମୁଁ ବଡ଼ ବିନମ୍ରତାର ସହିତ ନିବେଦନ କରୁଛି ପ୍ରଶାସକଙ୍କୁ, ଆପଣ ଦିଗମ୍ବର ମହାନ୍ତି ଜିଲ୍ଲାପାଳ ଥିଲାବେଳେ ଜଗନ୍ନାଥ ଫେରିଥିଲେ ଯେତେବେଳେ ବାହୁଡ଼ା ଦିନ, ସେତେବେଳେ ସୁନାମେ ସକାଳେ ଦିନେ ଡେରି ହେଇଯିବ ବୋଲି ଲାଇଟ୍ ଲଗେଇ ଟଣା ହେଇଥିଲା, ସେଇଟାକୁ ସରକାର ପରମ୍ପରା କରିଦେଲେ। କାରଣ ନିୟମ ହେଲା, ଯଦି ମହାପ୍ରଭୁ ରହିଗଲେ କୋଉଠି, ସେଇଠି ସୁନାବେଶ ହବ, ସେଇଠି ଅଧର ହବ, ତା ପରଦିନ ଆସି ନୀଳାଚଳ ବିଜୟ ହବ, ଏଇଟା ହିଁ ପରମ୍ପରା। ଆଗେ ସବୁବେଳେ ତିନି ଦିନ ଚାରି ଦିନ ପାଞ୍ଚ ଦିନ ହୁଏ ରଥଯାତ୍ରା, ଏଇଟା ବଡ଼ ଯାତ୍ରା, କାହିଁକି ଜବରଦସ୍ତି ଟାଣୁଛନ୍ତି? ତାଙ୍କର ଯଦି ଇଚ୍ଛା ନାହିଁ, ଯଦି ତାଙ୍କ ଇଚ୍ଛାରେ ସବୁ ହଉଛି, ଏଇ ଯୋଉ ଲାଇଟ୍ ଲଗେଇ ଟାଣିବାଟା କାହା ଇଚ୍ଛାରେ ହଉଛି? ଏଇଟା କଣ ଠିକ କଥା କି? ଆପଣଙ୍କୁ ଆମେ ଅନୁରୋଧ, ଆମେ ଅହଙ୍କାରରେ କହୁନୁ, ପ୍ରାର୍ଥନା କରୁଛୁ, ଯଦି ମହାପ୍ରଭୁ ଦିନେ ଭଳିଆ ଚାହିଁବେ ବାହାରେ ରହିବାକୁ, କିଛି ଅସୁବିଧା ନାହିଁ, ସରକାରଙ୍କୁ ବାହାବା ମିଳିବ, କେହି ଖରାପ ଭାବିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।